ମାନବ ସହିତ ଦେବୀଙ୍କ ବାହାଘର କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବଜରପୁର ଗାଁରେ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସିଛି? ମ୍ୟୁଜିକର ତାଳେ ତାଳେ ଗାଁ ଉଠୁଛି ପଡ଼ୁଛି, ବାଜା ରୋଷଣୀରେ ଗାଁ ଦାଣ୍ଡ କମ୍ପୁଛି, ରାସ୍ତାର ଦୁଇ ପାର୍ଶ୍ୱରେ ଦେଖଣାହାରୀଙ୍କ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଜରପୁର ଗାଁରେ ମା ବାସୁଳାଇଙ୍କ ବିବାହ ଅନୁଷ୍ଠିତ ହୋଇଛି, ଆଉ ଏହା ପୁଣି କୁମ୍ଭାର ରାଜା ବଳିଙ୍କ ସହିତ। ଏଭଳି ଏକ ନିଆରା ବାହାଘର ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଥିଲା। ଆମେ ତ ହେଉଛୁ ମାନବ, କିନ୍ତୁ ସେ ଦେବୀ ଦେବୀଙ୍କର ଯେମିତି ପ୍ରକୃତର ମାନବର ବାହାଘର ହେଉଛି ସେଇଭଳି ବାହାଘର ଅଗ୍ରପୂର୍ବ ଦିନ ଆମେ ଉତ୍ସବ କରୁଛୁ, ଜାଣି ଦେଉଛୁ। ତାପରେ ବରଯାତ୍ରୀ 40-50 ଆସୁଛନ୍ତି, ଖାଉଛନ୍ତି, ମାଛ ମାଂସ ହେଉଛି, ଖାଇ ପିଇକି ସେମାନେ ଖୁସିରେ ମଜା ମସଲରେ ଯାଉଛନ୍ତି। ଆଉ ଏଠି ଆମର ଯାତ୍ରା ପୂଜା ବି ଅଗ୍ରପୂର୍ଣ୍ଣମୀ ଠାରୁ ଯାତ୍ରା ପୂଜା 4-5 ଦିନ ହେଉଛି। ବଜରପୁର ଜଙ୍ଗଲରେ ଦେଖିଲେ ଏଇ ବାସୁଳେଇ ଦେବକନ୍ୟା ରୂପରେ ସେ ବୁଲୁଛନ୍ତି। ତାକୁ ରାଜା ବିବାହ ହେବା ପାଇଁ କହିଲେ, କିନ୍ତୁ ସେ ବ୍ରାହ୍ମଣ ସହିତ କଥା ହେଲେ, ବିବାହର ସରିବା ପରେ ହସ୍ତଘଣ୍ଟି ପଡ଼ିବା ପରେ ରାଜା ମରିଗଲେ। ସେବେଠାରୁ ପାରମ୍ପରିକ ମତେ ପ୍ରତିବର୍ଷ ଚାଲିଛି। ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ମା ବାସୁଳାଇଙ୍କ ବାହାଘର ଅନୁଷ୍ଠିତ ହୋଇଥାଏ। କୁମ୍ଭାର ରାଜା ବଳିଙ୍କ ବଂଶଧର ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିବା ପରେ କନ୍ୟା ପକ୍ଷରୁ ସ୍ୱାଗତ କରାଯାଇଥାଏ। ପରେ ମନ୍ଦିରର ପୂଜକ ବାସୁଳାଇଙ୍କ ପିତା ହୋଇ ବିବାହ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସାଧାରଣ ମଣିଷଙ୍କ ମଧ୍ୟରେ ଯେଭଳି ଏକ ବିବାହ ପ୍ରଥା ବା ବିବାହ ଉତ୍ସବ ପାଳିତ ହୋଇଥାଏ, ଏଠି ମଧ୍ୟ ସେଇଆ ହୋଇଥାଏ। ବାଣ ଫୁଟେ, ବାଜା ବାଜେ, ଏବଂ ଯେଭଳି ପୁରୋହିତ ବସି ମନ୍ତ୍ର ଉଚ୍ଚାରଣ କରି ମଣିଷର ବିବାହ ସମ୍ପନ୍ନ କରିଥାଏ, ଏଠି ମଧ୍ୟ ସେଭଳି ଦେବୀ ଆଉ ମାନ ମଧ୍ୟରେ ବିବାହ ସମ୍ପାଦିତ ହୋଇଥାଏ। ମାଆଙ୍କର ଯେଉଁ ବିବାହ ଉତ୍ସବ, ବର ଆସିବେ, ବର ଆମ ସାତଖଣ୍ଡି ମୌଜାର ପୁରା ଭ୍ରମଣ କରନ୍ତି, ପଣା ପିଠା ଭୋଗରାଗ ମାଆଙ୍କୁ ଦିଆଯାଏ, ତାପରେ ଯେମିତି ବିବାହଘର ଉତ୍ସବ ପାଳନ କରାଯାଏ ସେମିତି ବିବାହଘର ମଧ୍ୟ ମାଆଙ୍କର କରାଯାଏ। ପ୍ରତ୍ୟେକ ବର୍ଷ ଏହିଭଳି ଗୋଟିଏ ଆମର ପରମ୍ପରା ଅନୁସାରେ ଆମେ ଦୀର୍ଘ ଦିନରୁ ଆମେ ଏହି ପ୍ରକାର ଚଳି ଆସୁଛୁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।